ଆଜି ମୁଁ ଶୁଣାଇବାକୁ ଯାଉଛି ଗୋଟେ ସୁନା ପକ୍ଷୀର କାହାଣୀ। ସ୍ୱର୍ଣ୍ଣପୁର ଗ୍ରାମରେ ଜଣେ ରାଜା ସ୍ୱର୍ଣ୍ଣକୁମାର ତାଙ୍କର ଗୋଟେ ବଗିଚାରେ ସୁନାର ସେଉ ଗଛଟିଏ ଲଗେଇଥିଲେ। ତାକୁ ଜଗାରଖା କରିବା ପାଇଁ ଗୋଟେ ବାରିକ ଘରକୁ ନିଯୁକ୍ତି କରିଥିଲେ। କାରଣ ତାର 3 ପୁଅ ଯାକ ଧନୁର୍ଧାରୀ ଥିଲେ। କହିଲେ ସବୁଦିନ ରାତିରେ ଗୋଟେ ସୁନାର ସେଉ ଗାୟବ ହେଇଯାଉଛି। ସେଥିପାଇଁ ତାର ବାରିକର ପ୍ରଥମ ପୁଅକୁ ଜଗାଇଲା। ରାତିରେ ସେ ଜଗିବ କ'ଣ? ସେ ଶୋଇପଡ଼ିଲା। ସେଦିନ ଗୋଟେ ସୁନାର ସେଉଟେ ଗାୟବ ହେଇଗଲା। ତାର ଦ୍ୱିତୀୟ ପୁଅକୁ ବାରିକ ପଠାଇଲା, କହିଲା ତୁ ସେଉ ଗଛ ମୂଳରେ ରହ, ଜଗେ। ସିଏ ବି ତା ବଡ଼ ଭାଇ ଭଳିଆ ଶୋଇପଡ଼ିଲା। ଏମିତି 2 ଦିନରେ 2ଟା ସେଉ ଗଲାହାରି ବୋଲି ରାଜା ବାରିକ ଉପରେ ରାଗିଲେ। କହିଲେ ତମ ପୁଅମାନଙ୍କୁ ଜଗିବା ପାଇଁ ଆଣିଛ ନା ଏଠି ଶୋଇବା ପାଇଁ ଆଣିଛ? ସେଠି ସାନ ପୁଅକୁ ବାରିକ ଜଗାଇଲା। କହିଲା ଏଥରିକ ମଣିମା ଭୁଲ ହେବ ନାହିଁ। ସାନ ପୁଅ ମୋର ଜଗିକି ରହିବ। ଜଗିକି ରହିଲା। ରାତି 12ଟା ବସିକି ଗୋଟେ ସୁନାର ଚଢ଼େଇଟିଏ ସେଉ ଗଛରୁ ସେଉ ତୋଳି ନେଇ ଯାଉଥିଲା ବେଳେ ବାରିକର ସାନ ପୁଅଟା ତୀରଟିଏ ମାରିଲା ବେଳକୁ ତା ଦେହରେ ବାଜିଲାନି। ତାର ଗୋଟେ ପରଟେ ଖସି ପଡ଼ିଲା। ସେ ପରକୁ ଆଣି ରାଜାଙ୍କ ସାମ୍ନାରେ ତା ପରଦିନ ଉପସ୍ଥାପନ କଲେ। ରାଜାଙ୍କର ଦେଖିଲେ ଏଇ ପର ସହିତ ତାଙ୍କର ପୁରା ରାଜ୍ୟର ଯେତେ ଧନ ସମ୍ପତ୍ତି ଆଉ ରାଜ୍ୟ ସାରା ବିକିଦେଲେ ବି ପର ସହିତ ତୁଳନା ହେବ ନାହିଁ। ଗୋଟେ କାମ କର ବାରିକ ବାବୁ, ତମେ ତମ କୌଣସି ବି ପୁଅକୁ ପଠାଇ ଏଇ ସୁନାର ଚଢ଼େଇକୁ ଖୋଜ, ଆଉ ଖୋଜି ମୋ ପାଖକୁ ଧରିକି ଆସ। ବାରିକର ପ୍ରଥମ ପୁଅଟି ଚଢ଼େଇ ସନ୍ଧାନରେ ଖୋଜିବାକୁ ବାହାରିଲା। ବାଟରେ ଯାଉ ଯାଉ ଗୋଟେ କୋକିଶିଆଳୀଟାକୁ ଦେଖିଲା। ଆରେ କୋକିଶିଆଳୀ, ତମେ କ'ଣ କହୁଛ? ନା ମୁଁ ତମେ କୁଆଡ଼େ ଯାଉଛ ମୁଁ ଜାଣିଛି। ମୁଁ କୁଆଡ଼େ ଯାଉଛି ତୁ କେମିତି ଜାଣିଲୁ? ନା ମୁଁ ସବୁ ଜାଣିପାରେ। ତମେ ଗୋଟେ ସୁନା ଚଢ଼େଇ ଖୋଜିବା ପାଇଁ ଯାଉଛ। ଶୁଣ, ମୁଁ ଯାହା କହୁଛି ମୋ ଉପଦେଶକୁ ଶୁଣ। ଶୁଣି ସାରିଲା ପରେ ତା କାର୍ଯ୍ୟରେ କର। ମୁଁ ତମକୁ ସାହାଯ୍ୟ କରିବି। କୋକିଶିଆଳୀଟି କହିଲା, ବାଟରେ ଗଲାବେଳେ ତମକୁ ଗୋଟେ ଚାଳ ଘରଟେ ପଡ଼ିବ। ସେଟା ବହୁତ ଅସନା ମସନା ହେଇଥିବ। ଆଉ ଗୋଟେ କୋଠା ଘରଟେ ପଡ଼ିବ। ସମ୍ଭ୍ରାନ୍ତ ଘର ଲୋକ ରହୁଥିବେ। କିନ୍ତୁ ତମେ ସେ ଚାଳ ଘରେ ଯାଇକି ରାତି ବିତେଇବ। ସବୁ ଓଲଟା କଲେ ତମକୁ ସୁନାର ଚଢ଼େଇ ମିଳିପାରିବ। ସେ କୋକିଶିଆଳୀର କଥା ଶୁଣିଲା। କହିଲା ହଉ ଠିକ୍ ଅଛି କହିକି ଆଗକୁ ଗଲା ଭିତରେ ବାଟରେ ତାକୁ ପଡ଼ିଲା, ସେ ଯାହା କହିଥିଲା ସେଇଆ ପଡ଼ିଲା। ଗୋଟେ ଘର ପଡ଼ିଲା, ଗୋଟେ କୋଠା ଘରଟେ ପଡ଼ିଲା, ଆଉ ଗୋଟେ ଚାଳ ଘରଟେ ପଡ଼ିଲା। ଚାଳ ଘରଟା ଅସନା ଦେଖିକି ସେଠି ନ ଶୋଇକି ଗଲା, ଏନ୍ଜୟ କଲା, ମଦ ଫଦ ପିଇଲା, ଆଉ ନାଚ ଗୀତରେ ମଜିଗଲା। ଆଉ ସେ ଫେରିଲା ନାହିଁ ସେଠୁ। ରାଜା ଏହା ଚିନ୍ତିତ ହୋଇ ତାର ସେକେଣ୍ଡ ପୁଅକୁ ପଠାଇଲେ, ଯାଅ ଖୋଜ। ସିଏ ବି ସେଇଭଳିଆ କୋକିଶିଆଳୀକୁ ବାଟରେ ଭେଟିଲା। କୋକିଶିଆଳୀ ବଡ଼ ପୁଅକୁ ଯାହା କହିଥିଲା ମଝିଆ ପୁଅକୁ ସେଇଆ ମଧ୍ୟ କହିଲା। ସେ ଯାଇକି ସେ କୁଡ଼ିଆ ଚାଳ ଘରେ ରହିଲାନି। କୋଠା ଘରେ ଯାଇକି ମଉଜ ମଜଲିସରେ ତାଙ୍କମାନଙ୍କ ସାଥିରେ ନାଚ ଗୀତ କଲା। ସେଠୁ ବାରିକ ବ୍ୟସ୍ତ ହୋଇ ପଡ଼ିଲା। କହିଲା ମୋର ତୃତୀୟ ନମ୍ବର ପୁଅକୁ ମୁଁ ଛାଡ଼ିବିନି। କିନ୍ତୁ ରାଜାଙ୍କ ଆଦେଶ ମାନି ତୃତୀୟ ନମ୍ବର ପୁଅ କହିଲା, ବାପା ମୁଁ ଯାଉଛି, ମୁଁ ସେ ସୁନାର ଚଢ଼େଇଟା ଆଣିବା ପାଇଁ ଆଣିପାରିବି। ସେଠୁ ସିଏ ଚଢ଼େଇ ସନ୍ଧାନରେ ବାହାରିଗଲା। ଜଙ୍ଗଲରେ ବାଟରେ ବୁଢ଼ା କୋକିଶିଆଳୀକୁ ଦେଖିଲା। ବୁଢ଼ା କୋକିଶିଆଳୀ ବଡ଼ ଭାଇ ଆଉ ମଝିଆ ଭାଇକି ଯାହା କହିଥିଲା ସାନ ଭାଇକି ମଧ୍ୟ ସେଇଆ କହିଲା। ତୁ ଏଇଆ କଲେ ତୁ ତୋ କାର୍ଯ୍ୟରେ ସଫଳ ହେଇପାରିବୁ। ତୁ ଚାଳ ଘରେ ରହିବୁ, ଅସନା ମସନା ଘରେ ରାତି ବିତା, ତା ଭିତରେ ମୁଁ ତୋତେ ସାହାଯ୍ୟ କରିବି। ଆଚ୍ଛା, ସେ 2 ଭାଇ ଯାକ ସେ ସୁନା ଚଢ଼େଇର ସନ୍ଧାନରେ ଯାଇକି ନାଚ ମଜଲିସରେ ମଜିଗଲେ। ଆଉ ଇଏ ତୃତୀୟ ନମ୍ବର ପିଲାଟି ଯେତେବେଳେ ଖୋଜିବାକୁ ଯାଇଛି, ବାଟରେ
ତାକୁ କୋକିଶିଆଳଟି ଦେଖା ହେଇଛି, ତାକୁ ସାହାଯ୍ୟ ମଧ୍ୟ କରିବ ବୋଲି କହିଛି। ସେ ସେଇଭଳି ତା ଭାଇଙ୍କ ଭଳି ସେ କୋଠା ଘରେ ନ ଶୋଇକି ସେ ଚାଳ ଘରେ ଶୋଇଲା। ଚାଳ ଘରେ ରାତି ବିତେଲା। ମଝିରେ କୋକିଶିଆଳଟି ଯାଇ ପହଞ୍ଚି କହିଲା, ଉଠ, ଏବେ ତମର ସମୟ ହେଇଯାଇଛି ଯିବାର। ସେ ଉଠିଲା। ସେଠୁ ଚଢ଼େଇ ସନ୍ଧାନରେ ଗଲା ବାଟରେ କହିଲା, ଶୁଣ, ଭିତରେ ଗୋଟେ ଚଢ଼େଇଟେ ଅଛି, ଯାହାକୁ ତମେ ସନ୍ଧାନ କରି ଆସିଛ, ସୁନା ଚଢ଼େଇ। ସେ ଗୋଟେ ପଞ୍ଜୁରୀରେ ବନ୍ଦୀ ହେଇକି ଅଛି। ଆଉ ସେ ପଞ୍ଜୁରୀ ପାଖରେ ଗୋଟେ ଲୁହା ପଞ୍ଜୁରୀଟେ ଅଛି। ତମେ ସେ ଲୁହା ପଞ୍ଜୁରୀଟାକୁ ଧରିଲା ମାତ୍ରେ ଚଢ଼େଇ ତା ଭିତରେ ପଶିବ। ତମେ ତାକୁ ଧରିକି ଆସିବ, କେହି ଜାଣିବେନି। ସେ କ'ଣ କରିଛି, ଲୁହା ପଞ୍ଜୁରୀ ଧରିବ କ'ଣ, ସୁନା ପଞ୍ଜୁରୀ ଭିତରକୁ ଯାଇ ଧରି ପକାଇଛି। ଚଢ଼େଇ ରାବିଲା। ସେଠୁ ତାକୁ ବନ୍ଦୀ କରିଦେଲେ। ରାଜାଙ୍କ ପାଖକୁ ନେଇଗଲେ। ରାଜା କହିଲେ, ତୋତେ ମୃତ୍ୟୁଦଣ୍ଡ ଦିଆଯିବ। ସେଠୁ ବାରିକ ଘର ପୁଅଟି କହିଲା, ନାଇଁ, ମୋର ଭୁଲ ହେଇଯାଇଛି, ମୋତେ ଏଇଥର କ୍ଷମା କରିଦିଅ, ମୋତେ ଛାଡ଼ିଦିଅ। ନା, ମୁଁ ତ ଛାଡ଼ିପାରିବି ଗୋଟେ ସର୍ତ୍ତରେ। ତୁ ମୋତେ ଅନ୍ୟ ରାଜ୍ୟରେ ଥିବା ସୁନା ଘୋଡ଼ା ଆଣି ଯଦି ଦେଇପାରିବୁ, ତାହେଲେ ମୁଁ ତୋତେ ଛାଡ଼ିଦେବି। ସେ ଏକଥା ସର୍ତ୍ତ ମାନିକି ବାହାରକୁ ଆସିଲା। ବୁଢ଼ା କୋକିଶିଆଳି ସହିତ କଥା ହେଲା। ମୁଁ ଜାଣିପାରିଲି ତମେ ସୁନା, ମୁଁ ଯାହା କହିଲି ତମେ ସେଇଟା କଲ ନାହିଁ। ଏବେ ସୁନାର ଘୋଡ଼ା ସନ୍ଧାନରେ ମୁଁ ତମକୁ ସାହାଯ୍ୟ ମଧ୍ୟ କରିବି, ଭୁଲ ସତ୍ୟ ବି। ସେଠୁ ସୁନାର ଘୋଡ଼ାର ସନ୍ଧାନ କରି ବାଟରେ ଗଲାବେଳେ ତାଙ୍କୁ କହିଲା, ସେଠି ସୁନାର ଘୋଡ଼ା ଥୁଆ ହେଇଛି, ରାଜା ଅଛନ୍ତି ଭିତରେ। ସୁନାର ଘୋଡ଼ାକୁ ଯିଏ ତଦାରଖ କରୁଛି ସେ ଏଠି ଶୋଇଛି। ତୁମେ ଯିବ, ଘୋଡ଼ା ଉପରେ ତା ଯେଉଁ ବସନ୍ତି, ସେ ଗୋଟେ ଲୁହାର ଅଛି, ଗୋଟେ ସୁନାର ଅଛି। ସୁନାର ପକାଇବନି, ଘୋଡ଼ା ବୋବେଇବ। ଲୁହାର ପକାଇକି ଘୋଡ଼ାକୁ ଥିରିକିଣି ଧରିକି ପଳେଇ ଆସିବ। ସେ କ'ଣ କରିଛି, ସେଇ ବାରିକ ଘର ପୁଅ ସୁନାର ଘୋଡ଼ା ଉପରେ, ଲୁହାର ଘୋଡ଼ା ଶୋଭା ପାଇବନି ବୋଲି ସୁନାର ଘୋଡ଼ାର ବସିବା ପାଇଁ ଯେଉଁଟା ଅଛି ସେଇଟା ପକାଇଦେଲା ମାତ୍ରେ ଘୋଡ଼ା ବୋବେଇଲା। ସେଠୁ ତାକୁ ବନ୍ଦୀ କରିଦେଲେ। ରାଜା ବି ସେମିତି ମୃତ୍ୟୁଦଣ୍ଡ ଦେବେ ବୋଲି ତାକୁ ଶୁଣାଣି କଲେ। ଆଚ୍ଛା, ସେ ଆଉ ସେମିତି କହିଲା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ରାଜା କହିଲେ, ନା, ମୋତେ ଗୋଟେ ସୁନ୍ଦର କନ୍ୟା ରାଜକୁମାରୀକୁ ମୋତେ ଯଦି ଦେଇପାରିବ, ତାହେଲେ ମୁଁ ତମକୁ ଏଇ ଘୋଡ଼ା ଦେଇପାରିବି। ସେ ରାଜକୁମାରର ସନ୍ଧାନରେ ବାହାରିଲା। ବୁଢ଼ା କୋକିଶିଆଳଟି କହିଲା, ତମେ ମୋ କଥା ମାନିଥିଲେ ତମେ ସେ ଘୋଡ଼ାଟିକୁ ଆଣିପାରିଥାନ୍ତ। ତମେ ମୋ କଥା ମାନିଲ ନାହିଁ। ରାତି ଅଧରେ ରାଜକୁମାର ଗାଧୋଇବାକୁ ଯାଆନ୍ତି। ତମେ ରାଜକୁମାରୀଙ୍କୁ ଭିତରେ ସମସ୍ତେ ଶୋଇଥିବେ, ରାଜକୁମାରଙ୍କ ପାଖକୁ ଯିବ, ଆଉ ତାଙ୍କ ଗାଲରେ ଗୋଟେ ଚୁମ୍ବନ ଦେବ। ଚୁମ୍ବନ ଦେଇସାରିଲା ପରେ ସେ ତମ ସାଥିରେ ଆସିବା ପାଇଁ ରାଜି ହୋଇଯିବେ। ତାଙ୍କୁ ତୁରନ୍ତ ଧରି ପଳେଇ ଆସିବ। ଏହା ଶୁଣି ସେ ସେୟା ମଧ୍ୟ କରିଥିଲା, ଆଉ ଧରିକି ଆସିଲା ଭାରି। ଆସୁକୁ ବୁଢ଼ା କୋକିଶିଆଳଟି କହିଲା, ତୁମେ ସେ ରାଜାଙ୍କ ପାଖକୁ ଯିବ, ତାଙ୍କୁ ଘୋଡ଼ା ମାଗିବ, ଆଉ ତମେ ତାଙ୍କୁ ସୁନ୍ଦରୀ ରାଜକୁମାରୀକୁ ଦେବ ବୋଲି କହିବ। ଏହା କହି ତମେ ତୁରନ୍ତ ଘୋଡ଼ାରେ ବସି ରାଜକୁମାରୀକୁ ବସାଇ ଦୌଡ଼ିବ। ସେୟା ମଧ୍ୟ କଲା। ରାଜକୁମାର ପାଖକୁ ଗଲା, ତାଙ୍କୁ ଭେଟିଦେଲା। କହିଲା, ଇଏ ହେଉଛନ୍ତି ସୁନ୍ଦର ରାଜକୁମାରୀ, ତାଙ୍କୁ ତୁମେ ଇଏ କରିବ, ରଖିବ। ତାକୁ ରଖିବା ବଦଳରେ ଘୋଡ଼ାଟାକୁ ଆଣିଲେ। ଘୋଡ଼ାଟାକୁ ଆଣିକି ତାପରେ ବସିକି ତୁରନ୍ତ ସେଇ ବାରିକ ଘର ପୁଅଟି ରାଜକୁମାରୀକୁ ଧରି ଦୌଡ଼ିଲା ପବନ ବେଗରେ। ସେଠୁ ସୁନା ଚଢ଼େଇ ଯେଉଁ ରାଜା ପାଖରେ ଥିଲା ତା ପାଖରେ ଯାଇ ପହଞ୍ଚିଗଲା, ଆଉ କହିଲା, ମୋତେ ସୁନାର ଚଢ଼େଇଟି ଦେଇଦିଅ। ଘୋଡ଼ାଟି ଦେବା ବଦଳରେ ସୁନା ଚଢ଼େଇକୁ ଆଣ, ମୁଁ ଟିକେ ଦେଖିବି ସେ ସୁନା ଚଢ଼େଇ କି ସୁନା ଚଢ଼େଇ ନୁହେଁ। ରାଜା ସେ ସୁନା ଚଢ଼େଇକୁ ପଞ୍ଜୁରୀ ସହିତ ଦେଲେ। ଆଉ ତୁରନ୍ତ ଦେଖିବା ମାତ୍ରକେ ରାଜା ଘୋଡ଼ାରେ ଚଢ଼ି ସେଠାରୁ ପଳାଇ ଆସିଲେ। ଆଉ ସୁନା ଚଢ଼େଇ, ସୁନା ଘୋଡ଼ା ଆଉ ରାଜକୁମାରୀଙ୍କୁ ନେଇ ବାଟରେ ଗଲାବେଳେ କୋକିଶିଆଳି କହିଲା, ଶୁଣ, ତମେ କେବେ ନଦୀ କୂଳରେ ବସିବ ନାହିଁ। ଏଇଟା ହେଉଛି ମୋର ଶେଷ ଉପଦେଶ। ତମେ କେବେ ନଦୀ କୂଳରେ ବସିବ ନାହିଁ। ନଦୀ କୂଳଟା ଛାଡ଼ିଦେବ। ଆଉ ସେଠୁ କୋକିଶିଆଳର କଥା ଶୁଣି ସେ ରାଜ୍ୟକୁ ଫେରିଯିବା ବାଟରେ ସେ ବାଟରେ ତା ଦି ଭାଇ ଯାକକୁ ଫାଶୀ ଶୁଣାଇବାର ନିର୍ଦ୍ଦେଶ ଥିଲା। ଆଉ ତାଙ୍କୁ ଦେଖି ଫାଶୀ ଖୁଣ୍ଟରେ ପାଖରେ ଦେଖି ସେ ତା ଭାଇମାନଙ୍କୁ
ମାନେ ସେଠିକାର ଲୋକଙ୍କୁ ପଚାରିଲା ସେ ଡାକୁ ହୋଇଯାଇଛନ୍ତି, ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି। ତାଙ୍କୁ ସେଠିକାର ଲୋକଙ୍କୁ କିଛି ଟଙ୍କା ଦେଇ ତା ଦୁଇ ଭାଇଯାକୁ ମୁକୁଳିଲା। କିଛି ବାଟ ଜଙ୍ଗଲରେ ଅତିକ୍ରମ କଲାବେଳେ ତାଙ୍କ ଦୁଇ ଭାଇଯାକୁ ଥକାପଣ ଲାଗିଲା। କହିଲେ ଚାଲ ଆମେ ଟିକେ ନଦୀ କୂଳରେ ବିଶ୍ରାମ ନେବା। ନଦୀ କୂଳରେ କୋକିଶିଆଳ ମନା କରିଥିଲା, ପରନ୍ତୁ ସେ ତାଙ୍କ ଭାଇମାନଙ୍କ କଥାରେ ପଡ଼ି ଭୁଲ କରି ନଦୀ କୂଳକୁ ଗଲା ଆଉ ବସିଲା ଭିତରେ ତା ଦୁଇ ଭାଇ ତାକୁ ସେ ନଦୀର ଖାଲଟାକୁ ଠେଲି ଦେଇଥିଲେ, ଆଉ ସେ ଭାସି ଗୋଟେ କୂଳରେ ଯାଇକି ଲାଗିଲା। ଏ ଦୁଇ ଭାଇଯାକ ସୁନା ଚଢ଼େଇ, ସୁନାର ଘୋଡ଼ା ଆଉ ରାଜକୁମାରୀକୁ ନେଇକି ସେ ରାଜ୍ୟରେ ପହଞ୍ଚିଲେ, ଯେଉଁ ରାଜ୍ୟରୁ ସେମାନେ ଫାଷ୍ଟ ଆସିଥିଲେ। ସେ ରାଜ୍ୟରେ ପହଞ୍ଚି ରାଜାଙ୍କୁ ସବୁ ଭେଟ ଦେଇକି ରାଜକୁମାରୀକୁ ରଖିଲେ। ନା ସୁନାର ଚଢ଼େଇ ରାବୁଥିଲା, ନା ଘୋଡ଼ା ଖାଉଥିଲା, ନା ରାଜକୁମାରୀ ହସୁଥିଲେ, କିଛି ହସୁନଥିଲେ, ସେ କାନ୍ଦୁଥିଲେ। ଏହା ଦେଖି ସମସ୍ତେ ଚକିତ ହେଲେ। ସେଠୁ କିଛି ଦିନ ପରେ ସେ ତାର ସାନ ପୁଅ ଗୋଟେ ଗରିବ ବେଶ ଧରି ଏହି ରାଜ୍ୟକୁ ପଶିଲା। ରାଜ୍ୟରେ ପଶୁ ଘୋଡ଼ା ଖାଇବାକୁ ଲାଗିଲା, ସୁନା ଚଢ଼େଇ ରାବିବାକୁ ଲାଗିଲା, ଆଉ ରାଜକୁମାରୀ ହସିବାକୁ ଲାଗିଲେ। ତାପରେ ଏହା ଦେଖି ରାଜା କହିଲେ କିଏ ଏଠି ଅଛନ୍ତି? ସିଏ ହେଠୁ ଗରିବ ଘରର ବେଶକୁ ଛାଡ଼ିକି କହିଲା, ମହାରାଜ, ଇଏ ମୋ ଦୁଇ ଭାଇଯାକ ମୋ ହାତରେ ବିଶ୍ୱାସଘାତକତା କରିକି ମୋଠୁ ସବୁ ଛଡ଼େଇ ଆଣିଛନ୍ତି। ସେମାନଙ୍କୁ ରାଜା ମୃତ୍ୟୁଦଣ୍ଡ ଆଦେଶ ଦେଲେ। ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଏମାନେ କାଳକ୍ରମେ ରାଜା ମରିଯିବା ପରେ ସେ ବାରିକଟୋକା ସେଠିକାର ରାଜା ହେଲା। ରାଜା ହୋଇ ରାଜ୍ୟ ଚଳାଇଲା। ଦିନେ ସେମାନେ ଜଙ୍ଗଲ ଆଡ଼କୁ ବୁଲିଗଲା ବେଳେ କୋକିଶିଆଳଟାକୁ ଦେଖିଲେ। ବୁଢ଼ା କୋକିଶିଆଳ କହିଲା, ମୋର ଗୋଟେ କଥା ମାନିବ, ମୋତେ ମାରିଦିଅ। ସେଠୁ ସେ ତା କଥା ମାନିକି କୋକିଶିଆଳକୁ ବାଧ୍ୟରେ ମାରିଲା। ମାରିବା ଭିତରେ ସେ ଗୋଟେ ମଣିଷ ରୂପଟିଏ ନେଇଗଲା। ଦେଖିଲା ବେଳକୁ ସେ ହେଉଛି ସେଇ ରାଜକୁମାରର ଭାଇ। ଆଉ ଗପଟି ଏଇଠୁ ସରିଲା। ଯଦି ଗପଟି ଭଲ ଲାଗିଥାଏ ତାହେଲେ ଆମକୁ ଗୋଟେ ଲାଇକ୍ଟିଏ, ସବସ୍କ୍ରାଇବ୍ କରିବା ପାଇଁ କହୁନି, ଲାଇକ୍ଟିଏ ଦିଅନ୍ତୁ। ବାଏ, ରହୁଛି, ନମସ୍କାର।